ବାପା ବାପା ଚାହାନିଆ ବାପା ମୁଁ କିଛିଟା କ୍ୱେଶ୍ଚିନ୍ ଲେଖିଛି ମୋର ଆର ଆନ୍ସର ଦେଇପାରିବ? ଦେଖିବା କଣ ମୋ ମା କୋଶ୍ଚିନ୍ ଲେଖିଛି। ଜୀବନର ବାସ୍ତବତା ପ୍ରକୃତ ଖୁସି ଏଇନା ମୋର ବହୁତ କାମ ଅଛି। ହିସାବ ପତ୍ର ତୁ ନା ତ ଭାଇ କି ଦେ। ପୁଅ ଦେଖିଲୁ ସେ କଣ ଲେଖିଛି ତାକୁ କଥା ହେଲୁ। ଆଜ୍ଞା ବାପା। ଏଇ ଆଣି ତୋର କଣ ଛାଣ। ନେ ନା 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 ମୁଁ ପଢୁଛି ତୁ କହ। ହଉ ମା ପଢନ୍ତୁ। କହିଲି ଦେଖ ଭାଇ ଆମ ଜୀବନ ପ୍ରକୃତ ଖୁସି କଣ? ଖୁସି ଶୁଣ ଏ ଦୁନିଆ ଆଗରେ ଆଉ ଆମ ବାପା ମାଙ୍କ ଆଖି ଆଗରେ ନିଜ ଗୋଟେ ନିଜେ ଛିଡା ହବାଟା ହିଁ ହଉଛି ପ୍ରକୃତ ଖୁସି। ଆଚ୍ଛା ଆଉ ଗୋଟେ କ୍ୱେଶ୍ଚିନ୍ ଆନ୍ସର କହିଲି ମତେ ଜୀବନ ପ୍ରକୃତ ସତ କଣ? ସତ ଶୁଣ ଦୁନିଆରେ ଜଣେ ମଣିଷ ସିଏ ହଉଛନ୍ତି ବାପା, ଯିଏକି ସବୁବେଳେ ଚାହାନ୍ତି ମୋ ଛୁଆ ମୋଠୁ ଅଧିକ ସଫଳତା ପାଉ, ଆଉ କେହି ନୁହଁ। ବୁଝିଲୁ? ଆଚ୍ଛା ତାହେଲେ ଆଉ ଗୋଟେ କଥା କହିଲୁ ଆମ ଜୀବନରେ ସବୁଠୁ ବଡ ସାହସ କଣ? ଶୁଣ କଥାରେ ଅଛି ବାପା ଥିଲେ ପୁଅ ସଭାରେ ହାରେ ନା, ଆଉ ମା ଥିଲେ ପୁଅ ଦୁନିଆକୁ ଡରେ ନା। ଏଇଟା ହଉଛି ଜୀବନର ସବୁଠୁ ବଡ ସାହସ। ଆଉ କିଛି ଅଛି ନା ସଇଲା? ସଇଲେ କଣ ବେ ଏବେ ତ ଆରମ୍ଭ ହେଲା। କହିଲୁ ଦେଖିଆ ମୁଁ ଜାଣିଛି ତୁ ଏଇଟା କହିପାରୁନୁ। ଆଚ୍ଛା ତାହେଲେ କହ ଜୀବନର ସବୁଠୁ ବଡ ଦୁଃଖ କଣ? ଦୁଃଖ ଶୁଣିବୁ? ଜୀବନର ସବୁଠୁ ବଡ ଦୁଃଖ ହଉଛି ଆମ ଆଖି ଆଗରେ ଆମ ବାପା ମାଙ୍କ ବୟସ ଗଢି ଚାଲିଛି, ଆଉ ସେ ଧୀରେ ଧୀରେ ବୁଢା ବୁଢୀ ବି ହେଇଯାଉଛନ୍ତି। ଆମେ ସବୁ ଦେଖୁଛେ ହେଲେ କିଛି କରିପାରିବାନି, ଆଉ ଏଇଟା ହଉଛି ଜୀବନର ସବୁଠୁ ବଡ ଦୁଃଖ। ତାହେଲେ ଭାଇ ଜୀବନରେ ସବୁଠୁ ବଡ ମିଛ କଣ? ମିଛ ଶୁଣୁ ମା ସବୁବେଳେ କହେ ଧନରେ ତୋତେ ଛାଡି ମୁଁ କୁଆଡେ ଯିବିନି, କିନ୍ତୁ ଏମିତି ଗୋଟେ ଦିନ ଆସେ ଯୋଉଟା ସେ ଆମ ସମସ୍ତଙ୍କୁ ଛାଡି ଦୂରକୁ ଚାଲିଯାଏ, ଯୋଉଟା କି ତା ହାତରେ ନଥାଏ। ଆଉ ଏଇଟା ହିଁ ହଉଛି ଜୀବନର ପ୍ରକୃତ ମିଛ। ଆଚ୍ଛା ଭାଇ କହିଲୁ ଦେଖ ଜୀବନରେ ସବୁଠୁ ବଡ ଡର କଣ? ଡର ଶୁଣୁ ଗୋଟେ ଦିନ ଏମିତି ଆସିବ ଯୋଉଦିନ ଆମେ ସମସ୍ତେ ଉଠିବା କିନ୍ତୁ ଆମ ବାପା ମା ସିଏ ଉଠିବେନି, ଆମେ ଯେତେ ଡାକିଲେ ବି ସିଏ ଉଠିବେ। ଆଉ ଏଇଟା ହଉଛି ଆମ ଜୀବନର ସବୁଠୁ ବଡ ଡର। ଭଗବାନ କରନ୍ତୁ ଏ ସକାଳ ଆଉ କାହା ଭାଗ୍ୟରେ ନ ଆସୁ। ଦରକାର ନାହିଁ ତ କ୍ୱେଶ୍ଚିନ୍ ଆନ୍ସର ହେଲା। ବାପା ବାପା ଦେଖିଲ ଭାଇ କଣ କହୁଛ ତମେ ଆଉ ମାମା କୁଆଡେ ମତେ ଛାଡିକି ଯିବା ନା ବାପା ତମେ ଯିବ ନାହିଁ। କାନ୍ଦେ ନା ମା, ତୋ ଭାଇ କିଛି ଭୁଲ କହିନି। ଆରେ ଜୀବନ ଅଛି ମାନେ ମୃତ୍ୟୁ ତ ଅଛି, ଇଏ ପରେ ଆମ ଜୀବନର ବାସ୍ତବତା।